ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଘରର ବାସ୍ତୁ ଦୂରୀକରଣ ଉପରେ। ଘରର ମୁଖ୍ୟ ଦ୍ୱାରରେ ଯେଉଁ ଚୌକାଠ ରହୁଅଛି, ସେହି ଚୌକାଠର ଉପର ପଟ ଚୌକାଠରେ ଭିତର ପଟ ଏବଂ ବାହାର ପଟ ଉଭୟ ପଟେ ଗଣେଶଙ୍କର ଫଟୋ ଲଗାନ୍ତୁ, ଯେଉଁଥିରେ ଗଣେଶଙ୍କର ଶୁଣ୍ଢ ତାଙ୍କର ଡାହାଣ ହାତ ପଟକୁ ରହୁଥିବ ଏବଂ ପ୍ରତ୍ୟେକ ଦିନ ଗଣେଶଙ୍କୁ ଧୂପ ଦୀପ ଦେଇ ପୂଜା କରନ୍ତୁ। ଘରୁ ବାହାରକୁ ଯିବା ବେଳେ ଗଣେଶଙ୍କୁ ନମସ୍କାର କରି ପ୍ରାର୍ଥନା କରି ଯାଆନ୍ତୁ। ଏହାଦ୍ୱାରା ଘରର ଧନାଭାବ ଦୂର ହେବା ସହିତ ଘରର ବାସ୍ତୁଦୋଷ ମଧ୍ୟ ଦୂରୀକରଣ ହେବ। ଆଜିର ପଞ୍ଚାଙ୍ଗ। ଆଜି 11 ଜୁଲାଇ 2020 ମସିହା, ଶନିବାର। ଆଜି ଶୋଭନ ଯୋଗ ଭୋଗ ହେଉଅଛି। ବାଣିଜ୍ୟ ଏବଂ ବିଷ୍ଟିକରଣ ଭୋଗ ହେଉଅଛି। ଦିବା 1 ଘଣ୍ଟା 21 ମିନିଟ୍ ପରେ ପଶ୍ଚିମେ ଏବଂ ବାୟବ୍ୟ ଦିଗକୁ ଯାତ୍ରାଦି ଶୁଭକର୍ମମାନ ନାସ୍ତି। ପୂର୍ବ ଭାଦ୍ରପଦ ନକ୍ଷତ୍ର ସମ୍ପୂର୍ଣ୍ଣ ଦିନଟି ଭୋଗ ହେଉଅଛି। ମୀନ ରାଶିରେ ଚନ୍ଦ୍ରମା ସମ୍ପୂର୍ଣ୍ଣ ଦିନଟି ବିଚରଣ କରୁଛନ୍ତି। ଷଷ୍ଠୀ ତିଥି ଦିବା 1 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ଦିବସରେ ଧନୁ ରାଶିର ଘାତଚନ୍ଦ୍ର ଏବଂ ବୃଷ, ସିଂହ, କନ୍ୟା ରାଶିମାନଙ୍କର ଘାତବାର। ଆଜିର ଦିବସରେ ନିମ୍ବ ଏବଂ ଦିବା 1 ଘଣ୍ଟା 21 ମିନିଟ୍ ଗଟେ ତାଳ ଭକ୍ଷଣ ନିଷେଧ। ମୁଁ ମୋର ଏହି ଚ୍ୟାନେଲରେ ବାସ୍ତୁ ଏବଂ ଜ୍ୟୋତିଷ ବିଷୟରେ କିଛି ତଥ୍ୟ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସୁଅଛି ଏବଂ ସେଥିପାଇଁ ମୁଁ ବହୁତ ପରିଶ୍ରମ କରୁଛି। ସେଥିପାଇଁ ଆପଣମାନେ ମୋର ଏହି ଚ୍ୟାନେଲକୁ ଦେଖନ୍ତୁ। ଯଦି କିଛି ଭୁଲ ଭଟକା ରହୁଅଛି, ତେବେ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ, ଯାହାକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଦୟାକରି ମୋର ଭିଡ଼ିଓକୁ ଡିସଲାଇକ୍ କରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।